ଆରେ ଗୌରା, ସେ ମୋବାଇଲ ଛାଡ଼ି ପାଠ ପଢ଼େ। ଆଗକୁ ତୋର ଏକ୍ଜାମ ଅଛି। ଆରେ ଜେଜେ, ତୁମେ ଜାଣିନ, ଆମ ରାଜ୍ୟ ସରକାର ପରା ଘୋଷଣା କରିଛନ୍ତି, ଯେଉଁ ପିଲା ଭଲ ରିଲ୍ସ କରିବ ତାକୁ ପ୍ରାଇଜ୍ ଦିଆଯିବ। ଓ, ତାହେଲେ ଅସଲ ଖେଳଟି ଏଇଠି। ଜେଜେ, ତୁମେ ତ କିଛି ଜାଣିବନି ଆଉ ମିଛଟାରେ ମୋ ଉପରେ ଗେରେ ଗେରେ ହଉଛ। ଧନ୍ୟ ଧନ୍ୟ ଆମ ରାଜ୍ୟ ସରକାର, ଆଉ ଧନ୍ୟ ତୁମ ପାଠ ପଢ଼ା। ଆରେ ତମେ ଜେଜେବାପା ନାତି କଣ ଗୋଟେ ଡିସ୍କସନ କରୁଛ? ଆରେ ମାଥିଆ, ଦେଖୁନୁ, ଆମ ଗୌର ସେତେବେଳୁ ହେଲା ମୋବାଇଲ ଧରି କଣ ଗୋଟେ କରୁଛି। ତାକୁ ମୁଁ କହିଲି ତୋର ପରା ଏକ୍ଜାମ ଅଛି, ଯା ପାଠ ପଢ଼ିବୁ। ହେଲେ ସିଏ କଣ କହୁଛି ଜାଣିଛୁ? ଆରେ ଦାଦି, ସେ କଣ କହୁଛି? ଆମ ଗୌରା କହୁଛି, ରାଜ୍ୟ ସରକାର କୁଆଡ଼େ ଘୋଷଣା କରିଛନ୍ତି, ପିଲାମାନେ ରିଲ୍ସ କଲେ ତାଙ୍କୁ ପ୍ରାଇଜ୍ ଦେବେ। ଆରେ ହଁ ଦାଦି, ଗୌରବ ପୁରା ସତ କଥା କହୁଛି। ହଇରେ ମାଧିଆ, ପିଲାମାନେ ତ ମୋବାଇଲ ଧରି ରିଲ୍ସ କରିବେ, ଆଉ ପାଠ କେମିତି ପଢ଼ିବେ? ଦାଦି, ଏ କଥା କଣ ସରକାର ବୁଝୁଛନ୍ତି? ସରକାର ପରେ ନିଜର ଭୋଟ ବ୍ୟାଙ୍କ ବଢାଇବା ପାଇଁ ଏମିତି ସବୁ କାମ କରୁଛନ୍ତି। ଓ, ତା ମାନେ କଥା ଯାଇ ଏଠି। ଆଚ୍ଛା ଦାଦି, ଏ ବିଷୟରେ ଟିକେ ଗୀତ ହେଇଯାଉ। ହଁ ରେ ମାଧିଆ, ମୁଁ ଗୀତ ଗାଉଛି, ମନ ଦେଇ ଶୁଣେ। ହଉ, ତୁ ସେପଟକୁ ଯା, ଆମ ଗୌରକୁ ଏପଟକୁ ଛାଡ଼େ। ତାର ମୋର ମିଶି ଗୋଟେ ଗୀତ ଗାଇବୁ। ହଉ ଦାଦି, ମୁଁ ଯାଉଛି। ଏ ଗୌରା, ମୋବାଇଲ ଧରି କଣ କରୁଛୁ? ରିଲ୍ସ। ଏ ଗୌରା, ପାଠ ପଢ଼ା ସରିଗଲା କି? ତମେ ଜାଣିନ କି, ଆମ ସରକାର ଘୋଷଣା କରିଛି, ରିଲ୍ସ କଲେ ପ୍ରାଇଜ୍ ଦେଉଛି। ତମେ ଜାଣିନ କି, ନୂଆ ଓ ପ୍ରୋଗ୍ରାମ ହଉଛି, ଆମ ପାଠ ପଢ଼ା ବନ୍ଦ ରହିଛି। ଏ ଗୌରା, ରିଲ୍ସ ଛାଡ଼ି ପାଠ ପଢ଼େ। କାହିଁକି? ତୁ ଜାଣିନୁ କି, ଆଗକୁ ତୋ ପରୀକ୍ଷା ଅଛି। ଆମ ପରୀକ୍ଷାଟା ଦେଲେ ଘୁଞ୍ଚାଇ, ନୂଆ ଓ ପ୍ରୋଗ୍ରାମ ପାଇଁ। ଏ ଗୌରା, ପ୍ରୋଗ୍ରାମ କରୁଛି କିଏ? ପାଣ୍ଡିଆନ। ଏ ଗୌରା, ପ୍ରୋଗ୍ରାମରେ କଣ ମିଳେ? ଚିକେନ। ତମେ ଜାଣିନ କି, ନୂଆ ଓ ପ୍ରୋଗ୍ରାମ ପାଇଁ ସରକାରୀ ବାବୁ ହୁଅନ୍ତି ବାଇ। ଆମ ପାଠ ପଢ଼ା ଚୁଲିକି ଯାଉ, ନୂଆ ଓ ପ୍ରୋଗ୍ରାମ ହେଉ, ତାମିଲକୁ ତାଙ୍କ ଏଇ ବାରତା। ଆରେ ଏ ଗୌରା, ମନ ଦେଇ ପାଠ ପଢ଼। ଆରେ ଏ ଗୌରା, ଉଜ୍ଜଳ ଭବିଷ୍ୟତ ଗଢ଼। ତମେ ଜାଣିନ କି, ଓଡ଼ିଶାରେ ତାମିଲ ଶାସନ, ଓଡ଼ିଆ ପୁଅ ଖଟେ ଦାଦନ, ଏଠି ମହଲ ମାଣ୍ଡା କରେ ଚାକିରି, ଓଡ଼ିଆ ପୁଅ ହୁଏ ବେକାରୀ। ଯୁବ ସମାଜ ଜାଗ୍ରତ ହୁଅ, ନିଜ ଓଡ଼ିଶାକୁ ସୁରକ୍ଷା ଦିଅ। ଆଉ ସାଙ୍ଗମାନେ, ମୁଁ କଣ କହିବି? ଆପଣମାନେ ତ ଭିଡିଓ ଦେଖି ବୁଝିପାରିଥିବେ। ଯଦି କାହାକୁ ଆମର ଏହି ଭିଡିଓଟି ଖରାପ ଲାଗିଛି, ତେବେ ଆମକୁ କ୍ଷମା କରିବେ। ସାଙ୍ଗମାନେ, ଯଦି ଏହି ଭିଡିଓଟି ଆପଣଙ୍କୁ ଭଲ ଲାଗୁଛି, ତେବେ ଆମର ଏହି ଭିଡିଓକୁ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହ ସେୟାର କରନ୍ତୁ ଏବଂ କମେଣ୍ଟ ବକ୍ସରେ ନିଜର ମତାମତ ଦିଅନ୍ତୁ। ତା ସହିତ ଆମର ଏହି ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଗାମୀ ଦିନରେ ଆଉ ଏକ ଦମଦାର ଭିଡିଓ ସହିତ।